ଭାରତୀୟ ରାଜନୀତିର ସମୀକରଣ ବଦଳାଇବାକୁ ଆସିଥିଲେ, ହେଲେ ଓବିସିଙ୍କ ସହ ହୋଇଗଲା ଖେଳ। ବିହାରରେ ବିଧାୟକମାନେ ପାର୍ଟି ଛାଡ଼ି ଆରଜେଡିରେ ହେଲେ ସାମିଲ। କୁହାଯାଏ ଯେ ଯଥାର୍ଥ ସହ ଅପରିଚିତ ମଣିଷ ଯେତେବେଳେ ଖୁବ୍ ବଡ଼ ସ୍ୱପ୍ନ ଦେଖେ ସେତେବେଳେ ସେ ଅଚାନକ ଭାବେ ତଳେ ପଡ଼ି ଯାଇଥାଏ ଓ ତାର ସମସ୍ତ ସୁନେଲି ସ୍ୱପ୍ନ ଭାଙ୍ଗି ଚୁର୍ମାର ହୋଇଯାଇଥାଏ। ଭାରତୀୟ ରାଜନୀତିରେ ଠିକ୍ ଏପରି ଜଣେ ରାଜନେତାଙ୍କର ସହ ହୋଇଛି। ସେ ହେଉଛନ୍ତି ଏଆଇଏମ୍ଏମ୍ର ମୁଖ୍ୟ ଅସାଦୁଦ୍ଦିନ ଓବେସୀ। ଓସାଦୁଦ୍ଦିନ ଏଆଇଏମ୍ଏମ୍ର ମୁଖ୍ୟ। ଓସାଦୁଦ୍ଦିନ ଓ ତାଙ୍କ ଭାଇ ଅକବରୁଦ୍ଦିନ ଅନେକ ଥର ହିନ୍ଦୁମାନଙ୍କ ବିରୁଦ୍ଧରେ ବିଷ ଓଗାଳି ସାରା ଦେଶର ମୁସଲମାନମାନଙ୍କ ଭୋଟ୍କୁ ନେଇ ପାର୍ଟିକୁ ବିସ୍ତାର କରିବାର ଯୋଜନା କରିଥିଲେ। ହାଇଦ୍ରାବାଦ ଛାଡ଼ି ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ପାର୍ଟିର ପ୍ରସାର କରିବାକୁ ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନକୁ ସାକାର କରିବାକୁ ଯାଇ ସେ ବିଭିନ୍ନ ରାଜ୍ୟରେ ଯାଇ ନିର୍ବାଚନ ପୂର୍ବରୁ ପ୍ରଚାର କରୁଛନ୍ତି, ଅଧିକରୁ ଅଧିକ ଆସନରେ ନିଜର ଦଳର ପ୍ରାର୍ଥୀ ଦେଉଛନ୍ତି। ତେବେ ତାଙ୍କର ଏହି ସ୍ୱପ୍ନ ଓ ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସକୁ ଝଟକା ଲାଗିଛି। ବିହାରରେ ଗତ ନିର୍ବାଚନରେ ଓବିସିଙ୍କ ପାର୍ଟି ଜିତିଥିବା ପାଞ୍ଚ ଜଣ ବିଧାୟକମାନଙ୍କ ମଧ୍ୟରୁ ଚାରିଜଣ ବିଧାୟକ ତାଙ୍କର ଦଳ ତ୍ୟାଗ କରି ଲାଲୁପ୍ରସାଦ ଯାଦବଙ୍କ ପାର୍ଟି ଆର୍ଜେଡିରେ ସାମିଲ ହୋଇଯାଇଛନ୍ତି। ଆର୍ଜେଡି ନେତା ତେଜସ୍ୱୀ ନିଜେ ଗାଡ଼ି ଚଳାଇ ଏଆଇଏମ୍ଏମ୍ର ଚାରିଜଣ ବିଧାୟକଙ୍କୁ ନେଇ ବିଧାନସଭାର ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଯାଇ ସେଠାରେ ତାଙ୍କର ସମର୍ଥନ ପତ୍ର ପ୍ରଦାନ କରିଥିଲେ। ବିହାରରେ ପାଞ୍ଚଟି ଆସନ ଜିତିବା ପରେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିବା ଏଆଇଏମ୍ଏମ୍ ପାଖରେ ଏବେ ଜଣେ ବିଧାୟକ ଅଛନ୍ତି। ତାଙ୍କ ଦଳର ରାଜ୍ୟ ସଭାପତି ଅକ୍ତୁରେଲ ଇମାନ ହିଁ ବର୍ତ୍ତମାନ ଦଳର ଏକମାତ୍ର ବିଧାୟକ ଅଛନ୍ତି। ଯେତେବେଳେ ଗତ ବିହାର ବିଧାନସଭା ନିର୍ବାଚନରେ ସଫଳତା ମିଳିବା ପରେ ଓବିସି ଅତ୍ୟନ୍ତ ଉତ୍ସାହିତ ହେବା ସହ ଦାବି କରିଥିଲେ ଯେ ତାଙ୍କ ଦଳକୁ ଏକ ଜାତୀୟ ଦଳ ଭାବେ ବିସ୍ତାର ଦେବେ। ଏହି କ୍ରମରେ 2022ରେ ଉତ୍ତରପ୍ରଦେଶ ନିର୍ବାଚନରେ ଅନେକ ସ୍ଥାନରେ ପ୍ରାର୍ଥୀ ଦେଇଥିଲେ, ହେଲେ ତାଙ୍କୁ ୟୁପି ନିର୍ବାଚନରେ ନିରାଶ ହେବାକୁ ପଡ଼ିଲା। ତେବେ ତାଙ୍କ ଦଳର ଟିକେଟ୍ରେ ବିଜୟୀ ହୋଇଥିବା ଏହି ବିଧାୟକମାନେ ଏଆଇଏମ୍ଏମ୍କୁ ଛାଡ଼ି ତାଙ୍କୁ ବଡ଼ ଧକ୍କା ଦେଇଛନ୍ତି। ରାଜନୈତିକ ସମୀକ୍ଷକମାନଙ୍କ କହିବା କଥା ଯେ ଏପରି ଘୃଣାର ପ୍ରଚାର କରି ସେ ନିଜର ରାଜନୀତି ପତିଆରାକୁ ଯେଉଁ ବଢ଼ାଇବାକୁ ଚେଷ୍ଟା କରିଥିଲେ ତାଙ୍କୁ ଏଥିରେ ଶକ୍ତ ଧକ୍କା ଲାଗିଛି। ଯଦି ଏପରି ସେ ଚାଲୁ ରଖିବେ ତେବେ ଅନ୍ୟ ରାଜ୍ୟରେ ତାଙ୍କ ଦଳର ବିସ୍ତାର ହେବା ତ ଦୂରର କଥା, ହେଲେ ତାଙ୍କ ହାତରୁ ହାଇଦ୍ରାବାଦ ଆସନ ମଧ୍ୟ ଚାଲିଯାଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।